नमस्कार बिग ब्रेकिंग न्यूज को स्वागत करुछि मु शक्ति। मार्च एक रु वरिष्ठ नागरिक को दिजिव कोविड वैक्सीन प्रथम जो भाई भाव में कोरोना योद्धा को बा जो माने रही स्वास्थ्य विभाग फ्रंट लाइन वॉरियर जो माने रही कोविड टीकाकरण चली वर्तमान सुधा सारा देश में द्वितीय पर्याय टीकाकरण आरंभ हो जो थे कि वरिष्ठ नागरिक को टीकाकरण करोना रु प्रोटेक्शन कोविड वैक्सीन से दिजिव वरिष्ठ नागरिक माने जो माने कि कोरोना दृष्टि अधिक संवेदनशील बोली आरंभ समस्ते जानते तो से सुरक्षित रखापी तो से कोरोना कबल प्रोटेक्शन देवाई सुरक्षा कवच भाव में कोविड वैक्सीन से दिजा एक घोषणा कर तो कौन उभय कोविशील्ड कोवैक्सीन दुईट जाक टीका से दिजिव मार्च एक रु आरंभ हो टीकाकरण कार्यक्रम ए प्रसंग में कौन कहते राज्य स्वास्थ्य विभाग वैषयिक परामर्शदाता डॉक्टर जयंत पंडा आसतु शुणी ना प्रथम जो मैंने प्रथम दिन टीकाकरण होते जनवरी 16, 2021 से आज द्वितीय डोज दि जाऊँगी पखापाखि 1700 लोकंर आज टीकाकरण योजना अच्छी ओडिशारे आम शतकड़ा 80 उपरे आम टार्गेट अचीव कर स्वास्थ्यकर्मी भितर जो 3.5 लाख स्वास्थ्यकर्मी टार्गेट रखा जाइला ता भितर पखापाखि 2.5 लाख उपरे स्वास्थ्यकर्मी ने वर्तमान सरकार स्थिर कर जो टीकाकरण को आउ 10 दिन बढ़े दवापाई फेब्रुवरी 25 जाए दवापाई से आम आशा करुचु शतकड़ा 100 टीकाकरण आम संपूर्ण करा कोविड वॉरियर जो माने कि पुलिस सानिटरी वर्कर आगधाड़ीर योद्धा से माने मध्य टीका नवा 6 तारिख रु आरंभ कले और जदि सबु समुदाय नंबर देखिबे टीका नवा व्यक्ति बर्तमान ओडिशा रे 4 लाख उपरे हेगले तो आम आशा करुचु आसंता दिन स्वास्थ्यकर्मी मानकर शतकड़ा 100 टार्गेट हासिल करने जो आगधाड़ीर योद्धा एम टीकाकरण सारी मार्च 1 सुधा आम सीनियर सिटीजन 50 वर्ष रु ऊर्ध लोक टीकाकरण आरंभ कर परिबा तो मार्च 1 रु आरंभ हम वरिष्ठ नागरिक मानकर टीकाकरण एवं जो भाई भाव में सूचना दूसरे डाक्टर जयंत पंडा वर्तमान सुधा राज्य में पाखापाखि 4 लाख जो मान रही कोविड वॉरियर स्वास्थ्यकर्मी हूँ बा फ्रंट लाइन कोविड वॉरियर पुलिस कर्मी सफाई कर्मचारी मानू टीकाकरण व टीका दि प्रक्रिया चली 80% जो रही टार्गेट वर्तमान सुधा पूरण हो सारा जनवरी 16 तारिख रु आरंभ होता टीकाकरण कार्यक्रम सारा देश में दुईट डोज तार प्रथम डोज जो मैंने नहीं जनवरी 16 तारिख में आज से सेकेंड डोज दि जाऊँगी गोटे मस पर तो आज सेकेंड डोज दि जाऊँगी मार्च 1 तारिख सुधा ये जो मान रही कोरोना योद्धा समस्त को टीकाकरण सर और मार्च 1 रु वरिष्ठ नागरिक को टीकाकरण आरंभ हो एक कथा सूचना दूसरे डाक्टर जयंत पंडा डॉक्टर सुनील कोटा आम सहित जोड़ी होती वरिष्ठ चिकित्सक डॉक्टर कोटा आपन को स्वागत और आपण प्रतिक्रिया जानवाक चाहिए जो भाई भाव में मार्च 1 रु सरकार टार्गेट रखिंट आज घोषणा कले जे वरिष्ठ नागरिक मान टीकाकरण करें देखिले जो कोविड वॉरियर स्वास्थ्यकर्मी मान टीकाकरण चली तो बहुत लोकों भितर एवं ताकू नहीं कि टीका को लेकिन कि द्वंद्व रही कि भूल बार्ता से भर रही समस्त को बुझेवा पड़ी बारंबार माने ये कि बाध्यबाधकता करने पड़ी जहाँफल कि टीकाकरण आसती मार्च 1 रु जब वरिष्ठ नागरिक मानकर आरंभ हो टीकाकरण आपण को लगुच कि चैलेंज रही टीकाकरण को सक्सेसफुल करने दिगरे निश्चय रूपे देखते आम प्रत्येक स्टेज तो गोटे कि चैलेंज को फेस कर आसीचे किंतु से चैलेंज को आमको दूर पड़ो कारण ए बर्तमान जो मैंने भी मानते स्पेशली मुझे कहि आम जो स्वास्थ्यकर्मी छड़ा डाक्टर छड़ा तुम जो अन्न्य जो लोक भी रही स्वास्थ्य सेवा प्रदान में जड़ित रही गोटे मुख्य भूमिका रण आप देखु समाज में जेको भी गोटे लोक जी रोचे स्वास्थ्य सेवा सह जड़ित निश्चय से किसी निज चारे निज स्र किसी लोक निश्चय रूपे मतरे प्रभावित करें तेणु मुझुच बर्तमान आम समस्त गोटे गुरुदायित्व रही आज द्वितीय डोज टी ग्रहण कली तेणु खाली डोज टी ग्रहण कले तो हम ना आम कि दायित्व रही समाज प्रति जो थे कि आम अन्य लोक चेते दे कि कमन क्वेश्चन भी रोचे आमर मानने मुझ प्राय कमनली लोक फेस करुच्छे
କେମିତି ଏତେ ଶୀଘ୍ର ଗୋଟେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରିଲା, ଏହା ସମୟ ପୂର୍ବରୁ ହିଁ ଏଟାକୁ ଆମୋଦିତ କରାଯାଇନି ତ, ଏହାର ସାଇଡ୍ ଇଫେକ୍ଟ କ'ଣ, ତା ଛଡ଼ା ଆମେ କିଛିଟା ଯୋଉ ମାନେ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ଦିଆଯାଇପାରିବ କି ନାହିଁ, ତେଣୁ ଆମର ଯୋଉ କିଛିଟା କମନ୍ କ୍ୱେଶ୍ଚିନ୍ ରହିଛି, ମୁଁ ଭାବୁଛି ଆମକୁ କିଛିଟା ପବ୍ଲିକ୍ ଆୱେର୍ନେସ୍ ସେସନ୍ ମଧ୍ୟ କରିବାକୁ ପଡିବ, ଯେଉଁଠିକି ଡାକ୍ତର ତଥା ଅନ୍ୟ ଲୋକମାନଙ୍କର ଗୋଟେ ଭୂମିକା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ରହିଛି। ସେଭଳି ଆମର ମିଡିଆର ମଧ୍ୟ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମର ଏଇ ମେସେଜଟାକୁ ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତେଣୁ ମୁଁ ଭାବୁଛି କିଛି ମାତ୍ରାରେ ତ ଆମେ ଆଗେଇଛେ ନିଶ୍ଚୟ ରୂପେ, ଏବଂ ଦେଖିବେ ବର୍ତ୍ତମାନ ବିଶ୍ୱସାରା ଯେଉଁମାନେ ଖୁବ୍ କମ୍ ସମୟରେ ସବୁଠାରୁ ଅଧିକ ଲୋକଙ୍କୁ ଯେଉଁ ଭ୍ୟାକ୍ସିନେଟ୍ କରିବାରେ ଭାରତ ମଧ୍ୟ ଅଗ୍ରାଧିକାର ମାନେ ଅଗ୍ରସ୍ଥାନ ମଧ୍ୟ ଗ୍ରହଣ କରିଛି। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଆମକୁ ଏଇ ଡ୍ୟୁଟି ଜାରି ରଖିବାକୁ ପଡ଼ିବ, ଏବଂ ଯେଉଁ କିଛି ବର୍ଗର ଲୋକଙ୍କୁ ଯେଉଁ ପ୍ରାଥମିକତା ଦିଆଯାଇଛି, ବିଶେଷ କରି ଯେଉଁ ବୟସ୍କ ବ୍ୟକ୍ତି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଯେଉଁ ଲୋକେ ଅଛନ୍ତି, ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ, ଲିଭର, ଲଙ୍ଗ, ହାର୍ଟ ଆଦି ସମସ୍ୟାରେ ଆକ୍ରାନ୍ତ ରୋଗୀ, ସେମାନଙ୍କୁ ପ୍ରାଥମିକତା ଦେଇଛି, କାରଣ ଏମାନଙ୍କ କ୍ଷେତ୍ରରେ ଆମର କରୋନା ଭାଇରସର ସଂକ୍ରମଣ ତଥା ଭୟାବହତା ମୃତ୍ୟୁ ହାରର ଅଧିକ ମାତ୍ରାରେ ଦେଖାଯାଉଅଛି। ଆମର କିଛିଟା ଡ୍ୟୁଟି ରହିଛି, ଆମକୁ ଆହୁରି ମାସିଭ୍ IEC କ୍ୟାମ୍ପେନ୍ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ଫେଜ୍ 1 ଏବଂ ଫେଜ୍ 2 ରହିଥିଲା କେବଳ ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧା ଯେଉଁମାନେ କି ମାନେ ଗୋଟେ ସୁସଂଗଠିତ ରହିଛନ୍ତି ଅଲରେଡି, ସେମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଯେତେବେଳେ ଜନସାଧାରଣଙ୍କୁ ଆସିବ, ଆମର ଦାୟିତ୍ୱଟା ଆହୁରି ଅଧିକ ମାତ୍ରାରେ ବୃଦ୍ଧି ହେବା ଦରକାର, ଆମ ଆହୁରି କିଛି ଅଧିକ ମଧ୍ୟ IEC ମାସିଭ୍ କ୍ୟାମ୍ପେନ୍ କରିବାକୁ ପଡ଼ିବ। ଆଜ୍ଞା, ବରିଷ୍ଠ ନାଗରିକମାନଙ୍କ ଭିତରେ ଡକ୍ଟର କୋଟା, ଯେଉଁମାନଙ୍କୁ ବହୁତ ବୈସା ଅଧିକ ଯେଉଁମାନଙ୍କର ରହିଛି, ବା ଯେଉଁମାନେ କିଛି ବହୁତ ବି ବରିଷ୍ଠ ନାଗରିକ ଯେଉଁମାନେ କି ଶଯ୍ୟାଶାୟୀ ମଧ୍ୟ ଥିବେ, ସେମାନଙ୍କୁ ଘରୁ ବାହାରକୁ ଆସିବା, ଟୀକାକରଣ କେନ୍ଦ୍ର ଯାଏ ଯିବା ବା ହସ୍ପିଟାଲ ପର୍ଯ୍ୟନ୍ତ ଯିବା ହୁଏତ ପସିବୁଲ୍ ହୋଇନପାରେ, ତ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ବା ଏସବୁ ବି ଗୋଟେ ଚ୍ୟାଲେଞ୍ଜ ରହିବ କି, ବା କିଏ ଠିକ୍ସେ ଚାଲିପାରୁନଥିବେ ବା ତାଙ୍କୁ ନେଇକି ଯିବା, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ତାଙ୍କର ପୁରା ସମସ୍ତଙ୍କୁ ଖୋଜି ବାହାର କରିବା, ତାଙ୍କୁ ଲିଷ୍ଟ କରିବା, ଏଇଟା ଗୋଟେ ବି ଗୋଟେ ଚ୍ୟାଲେଞ୍ଜ ହେବ କି ଆପଣଙ୍କୁ ଲାଗୁଛି? ନିଶ୍ଚୟ ରୂପେ ଏଇଟା ମାନେ ଆକ୍ଚୁଆଲି ଆପଣ ପୁରା ବହୁତ ଏକ ରେଲିଭେଣ୍ଟ କ୍ୱେଶ୍ଚିନ୍ଟେ ପଚାରିଛନ୍ତି, ଯେ ଏଇଟା ଆମର କେବଳ ସିନିୟର ସିଟିଜେନ୍ କାହିଁକି, କାରଣ ବର୍ତ୍ତମାନ ଦେଖିବେ ଯେଉଁ ଅଲରେଡି ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ ଲୋକେ ଯେଉଁ ପ୍ରଥମ ସଟ୍ଟି ଗ୍ରହଣ କରିଛନ୍ତି, ଦ୍ୱିତୀୟ ସଟ୍ ଗ୍ରହଣ କରିବା ମଧ୍ୟରେ ମଧ୍ୟ କିଛି ଗୋଟେ ଅଘଟଣ ଘଟିପାରେ, ତେଣୁ ସେଇଟା ପାଇଁ ମଧ୍ୟ ଆମ ସରକାର ପ୍ରସ୍ତୁତ ରହିବା ଦରକାର, କାରଣ ଦେଖିବେ ଯଦି କିଛି ଗୋଟେ ଆମର ରେଲିଭେଣ୍ଟ ଡକ୍ୟୁମେଣ୍ଟ ଯଦି ସେମାନେ ପ୍ରସ୍ତୁତ କରିପାରୁଛନ୍ତି, ଯେଉଁଥିରେ କି ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହସ୍ପିଟାଲ ଆସିବା ସମସ୍ୟା ହେଉଛି, ମୁଁ ଭାବୁଛି ସେଇଠି ସରକାର ତତ୍ପର ରହିବା ଦରକାର। ଆମର ଗୋଟେ ତ ବହୁତ ଭଲ ପଜିଟିଭ୍ ପଏଣ୍ଟ ରହିଛି, ଭ୍ୟାକ୍ସିନ୍କୁ ଆମେ 2-8 ଡିଗ୍ରୀରେ ନର୍ମାଲ ଭ୍ୟାକ୍ସିନ୍ କ୍ୟାରିୟର୍ରେ ମଧ୍ୟ ଟ୍ରାନ୍ସପୋର୍ଟ ଯେହେତୁ କରିପାରିବା, କିଛିଟି ଏମିତି ଆମର ସେବା ପ୍ରଦାନକାରୀ ଲୋକଙ୍କୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ, ଯେଉଁମାନେ କି ଏହି ବର୍ଗର ଲୋକଙ୍କ ପାଇଁ ଦରକାର ପଡ଼ିଲେ ଆମେ ଘରକୁ ମଧ୍ୟ ଯାଇ ଆସିପାରିବେ, ମେ ବି ତାଙ୍କ ଘର ଯେଉଁ ଲୋକେ ରହିଛନ୍ତି ସେମାନେ ଯିବା ଆସିବା ଯଦି କନ୍ଭେନ୍ସରେ ସାହାଯ୍ୟ କରନ୍ତି, ଆମର କିଛିଟା ଡେଡିକେଟେଡ୍ ଷ୍ଟାଫ୍ ରଖିବା ଦରକାର, ଯେଉଁମାନେ କି ତାଙ୍କୁ ଘରୁ ମଧ୍ୟ ଦେଇପାରିବେ। ମୁଁ ଭାବୁଛି ଏଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ଜାଗ୍ରତ ରହିଥିବେ ଏବଂ ସମ୍ବେଦନଶୀଳ ମଧ୍ୟ ରହିଥିବେ, ଯାହାଦ୍ୱାରା କି ଆମକୁ ଗୋଟେ ଯେଉଁ ମାନେ ଯେଉଁ କମ୍ପ୍ଲିଟ୍ କଭର୍, ଆମକୁ କାହାକୁ ବି ଛାଡ଼ିବାକୁ ହେବ ନାହିଁ, କମ୍ପ୍ଲିଟ୍ କଭର୍ଟେ କରିବାକୁ ହେଲେ ଏଭଳିଆ କିଛିଟା ଆମକୁ ମଧ୍ୟ ଆହୁରି ତତ୍ପରତା ସହ ଆଗାମୀ ଦିନରେ କିଛିଟା ଅଲଗା ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ, ମୁଁ ଭାବୁଛି ସରକାର ପ୍ରସ୍ତୁତ ମଧ୍ୟ ରହିଥିବେ ନିଶ୍ଚୟ ରୂପେ। ଓକେ, ଆଜି ଯେତେବେଳେ ଡକ୍ଟର ଜୟନ୍ତ ପଣ୍ଡା, ଯେ କି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ରହିଛନ୍ତି, ସେ ଯେତେବେଳେ ସୂଚନା ଦେଉଥିଲେ ଏବଂ ସରକାରଙ୍କ ପକ୍ଷରୁ ଏ କଥା ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି ଯେ ଏଇ ଯେଉଁ ନୂଆ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଆମର ରହିଛି, ସେ କୋଭିଶିଲ୍ଡ ହେଉ ବା କୋଭ୍ୟାକ୍ସିନ୍ ହେଉ, ସେ ଯେଉଁ ନୂଆ ଷ୍ଟ୍ରେନ୍ ଯାହାକି ବ୍ରିଟେନ୍ ଷ୍ଟ୍ରେନ୍, ଆଫ୍ରିକା ଷ୍ଟ୍ରେନ୍, ଯେଉଁଟାକୁ ନେଇକି ଗୋଟେ ସାରା ବିଶ୍ୱରେ ଚର୍ଚ୍ଚା, ତାକୁ ମଧ୍ୟ ପ୍ରୋଟେକ୍ସନ ଦେଇପାରିବ ଏ କଥା ବାରମ୍ବାର କୁହାଯାଉଛି, ଲୋକଙ୍କ ମନରେ ଗୋଟେ ସନ୍ଦେହ ରହିଛି କି ଏକୁ ନେଇକରି, ଯେଉଁଥିପାଇଁ ସରକାରଙ୍କୁ ବାରମ୍ବାର ସ୍ପଷ୍ଟୀକରଣ ଦେବାକୁ ପଡୁଛି? ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପ୍ରତ୍ୟେକ ସବଜେକ୍ଟର ଯେଉଁ FAQ ଫ୍ରିକ୍ୱେଣ୍ଟଲି ଆସ୍ କ୍ୱେଶ୍ଚିନ୍ ଯେଉଁ ବର୍ତ୍ତମାନ ବି ମୁଁ କିଛିଟା ଆଲୋଚନା କରୁଥିଲି, କିଛିଟା ଆଉ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଆଲୋଚନା କରିବା, ସେଥିରେ ହେଉଛି ଛୋଟ ପିଲାଙ୍କୁ ଦିଆଯାଇପାରିବ କି ନାହିଁ, ଗର୍ଭବତୀ ମହିଳାକୁ ଦିଆଯାଇପାରିବ କି ନାହିଁ, ଜଣେ ଭ୍ୟାକ୍ସିନ୍ ଗ୍ରହଣ କଲା ପରେ ଯଦି ଗର୍ଭାବସ୍ଥା ଯଦି ହେଉଛି ତାଙ୍କୁ କ'ଣ କରିବା ଦରକାର, ତା ଛଡ଼ା ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମର ଏଇଟା କେତେ ଦିନ ଯାଏ ପ୍ରୋଟେକ୍ସନ କରିବ, ତାହା ଛଡ଼ା ଏ ଯେଉଁ ନୂଆ ନୂଆ ଯେଉଁ ଷ୍ଟ୍ରେନ୍ ଆସୁଛି, ଆପଣ ଯେଉଁ ଯଥା ସଠିକ୍ ଭାବେ କହି ରଖିଲେ ବ୍ରିଟେନ୍ ଷ୍ଟ୍ରେନ୍ କୁହନ୍ତୁ, ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ କୁହନ୍ତୁ, ଏସବୁ ବିରୁଦ୍ଧରେ ଆମର ଏହି ଭ୍ୟାକ୍ସିନ୍ଟି କାମ କରୁଛି ନାହିଁ, ସେହି ଆନ୍ସର କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଆସୁଛି, ଯେଉଁଥିପାଇଁ କି ଆମର ଦେଖିବେ କିଛିଟା ଅଲରେଡି ସାଇଣ୍ଟିଫିକ୍ ତଥ୍ୟ ମଧ୍ୟ ଆସିଲାଣି, ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ଯେଉଁ ଷ୍ଟ୍ରେନ୍ ଯାହାକି ନିଜର ପ୍ରାଦୁର୍ଭାବ ଦେଖି ଚାଲିଛି, ତା ହେଉଛି ବ୍ରିଟେନ୍ ଷ୍ଟ୍ରେନ୍। ମୁଁ ସମ୍ୟକରେ କହିବାକୁ ଚାହିଁବି, ବ୍ରିଟେନ୍ ଷ୍ଟ୍ରେନ୍ରେ ଆମର କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ରେ 17-18 ଆମିନୋ ଏସିଡ୍ ପରିବର୍ତ୍ତନ ଘଟିଛି, କିନ୍ତୁ ପୂର୍ଣ୍ଣତଃ ଗୋଟେ ସ୍ପାଇକ୍ ପ୍ରୋଟିନ୍ରେ ପ୍ରାୟତଃ 1150 ଆମିନୋ ଏସିଡ୍ ରହିଛି, ତେଣୁ କେବଳ 18 ଆମିନୋ ଏସିଡ୍ ଚେଞ୍ଜ ହେବା ଦ୍ୱାରା ଯେଉଁ ଆମର ଯେଉଁ ଭ୍ୟାକ୍ସିନ୍ଟେ ଯେଉଁଟାକି ପୁରାପୁରି 1150 ଆମିନୋ ଏସିଡ୍ ବିରୁଦ୍ଧରେ କାମ କରୁଛି, ତାହାର କିଛି ଯେଉଁ ଫଳପ୍ରଦଟା କିଛି କମିବ ନାହିଁ,
ବର୍ତ୍ତମାନ ଦେଖିବେ ଫାଇଜର କୁହନ୍ତୁ, ମଡର୍ଣ୍ଣା, ନୋଭାଭ୍ୟାକ୍ସ, ତା ଛଡ଼ା ଭାରତର ବାୟୋଟେକ୍ର ଯୋଉ କୋଭାକ୍ସିନ୍, ଏମାନେ ଅଲରେଡି ନିଜ ସାଇଣ୍ଟିଫିକ୍ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ କିଛିଟା ମାନେ ଉକ୍ତି ମଧ୍ୟ ଆସିଛି ଆମର ଏଇ ଯୋଉ ଆଷ୍ଟ୍ରାଜେନିକା କମ୍ପାନୀ ତରଫରୁ କି ଏଇ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ ଭାଇରସ୍ଟି ନିଶ୍ଚୟ ରୂପେ କାମ କରିବ। କେତେ ଦିନ କାମ କରିବ ପ୍ରୋବାବ୍ଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆନ୍ସର ନାହିଁ, କିନ୍ତୁ ନିଶ୍ଚୟ ଆଗାମୀ ଦିନରେ ଆମକୁ ଯେହେତୁ ମାନେ ଯୋଉ ସାଇଣ୍ଟିଫିକ୍ ଷ୍ଟଡିଜ୍ ଜାରି ରହିଛି ଆମକୁ ଆହୁରି କିଛି ସବିଶେଷ ତଥ୍ୟ ମଧ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଆମର ତତ୍କ୍ଷଣାତ୍ ଆମର କର୍ତ୍ତବ୍ୟ ରହିଛି ଯେ କେମିତି ଆମେ ଏସବୁ ପ୍ରଶ୍ନକୁ ଉତ୍ତର ଦେବା, ଲୋକଙ୍କ କନଫିଡେନ୍ସ ଜିତି ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। March 1 ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କ'ଣ ଆମ ପାଖରେ ଚ୍ୟାଲେଞ୍ଜ ରହିବ ଏବଂ କିଭଳି ହେବା ଦରକାର, ସେ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ବିଶ୍ୱଜିତ ଦାସ ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ଯେଉଁଭଳି ଭାବରେ ଘୋଷଣା କଲେ ଆଜି ଡକ୍ଟର ଜୟନ୍ତ ପଣ୍ଡା ଯେ March 1 ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ତ ଏଭଳି ସ୍ଥିତିରେ କିଛି ବିସ୍ତୃତ ଭାବରେ ସୂଚନା ଦିଆଯାଇଛି କି ଯେ କେମିତି ସେମାନେ ଟିକା ପାଇପାରିବେ, ସେମାନଙ୍କୁ କେମିତି ପଞ୍ଜୀକୃତ କରିବାକୁ ପଡ଼ିବ, କେଉଁ ବୟସରୁ ଆରମ୍ଭ ହେଉଛି ବରିଷ୍ଠ ନାଗରିକଙ୍କର ବୟସ, ଏବଂ ଇଏ ଟିକା ମାଗଣାରେ ଦିଆଯିବ ନା କିଛି ସେଥିପାଇଁ ସେମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ, ଏ ବିସ୍ତୃତ ଭାବରେ କିଛି ସୂଚନା ଦିଆଯାଇଛି କି ବିଶ୍ୱଜିତ? ଭାବରେ ଶକ୍ତି ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି January 16 ଆରମ୍ଭ ହୋଇଥିଲା ଟିକାକରଣ ପ୍ରକ୍ରିୟା, ଆଜି ଯଦି ଦେଖିବା ତା'ର 29 ଦିନ ରପିଛି ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟ ଆରମ୍ଭ ହୋଇଛି ଆଜି ସେଇ ମେଡ଼ିକାଲରେ। ସେହି କ୍ରମରେ ଦେଖିବା ଯଦି 4 ଲକ୍ଷ କର୍ମୀ ଯେଉଁ ରହିଛନ୍ତି କୋଭିଡ୍ ୱାରିୟର ଯେଉଁମାନେ ଅଛନ୍ତି ଫ୍ରଣ୍ଟଲାଇନ୍ରେ, ସେମାନେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟିକା ନେଇସାରିଛନ୍ତି। ଆଉ ଦେଖିବା ଯଦି ସ୍ୱାସ୍ଥ୍ୟ ବିଭାଗର କଥା କହିବା, ତା'ର 3.5 ଲକ୍ଷ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ପାଖାପାଖି 2.5 ଲକ୍ଷ ନେଇଛନ୍ତି, ଯାହାର 80% ହୋଇଛି, ଏବଂ ଆଗକୁ 25 February ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି, ବଢ଼ାଯାଇଛି କିଭଳି 100% ଲୋକ ଏହାକୁ ନେଇପାରିବେ। ଏବଂ ବଡ଼ କଥା ହେଉଛି ଆଜି ଯାହା ସୂଚନା ମିଳିଛି କି March 1 ତାରିଖଠୁ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ, କିନ୍ତୁ ରାଜ୍ୟ ସରକାର କୌଣସି ସେପରି ଗାଇଡ଼ଲାଇନ୍ ଆସିନାହିଁ କି କେତେ ବର୍ଷରୁ କେତେ ବର୍ଷ ଲୋକଙ୍କୁ ଦିଆଯିବ ଏବଂ ତାଙ୍କ ପାଇଁ କ'ଣ ସବୁ SOP ଜାରି କରାଯିବ। କିନ୍ତୁ ବଡ଼ କଥା ହେଉଛି March 1 ହିଁ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ ଟିକା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେଉଁ ସ୍ୱଦେଶ ଟିକା 2 ଆସିଥିଲା, କୋଭାକ୍ସିନ୍ ଓ କୋଭିସିଲ୍ଡ, ଏହା ବେଶ୍ ଫଳପ୍ରଦ ହେଉଛି ବୋଲି ମଧ୍ୟ ଆଜି ଡକ୍ଟର ଜୟନ୍ତ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି କି ଯେଉଁ ଆଫ୍ରିକାନ୍ ଆଉ ଇଂଲଣ୍ଡ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ତାକୁ ମଧ୍ୟ ଇଏ ପ୍ରତିହତ କରିପାରୁଛି, କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିକର କଥା। କାରଣ 2 ସ୍ୱଦେଶ ଟିକା, ଇଏ ମଧ୍ୟ ଯେଉଁ ବ୍ରିଟେନ୍ ପରେ ଆଫ୍ରିକା ଏବଂ ଇଂଲଣ୍ଡର ଯେଉଁ ନୂଆ ଷ୍ଟ୍ରେନ୍ ଅଛି, ତାକୁ ମଧ୍ୟ ଇଏ ପ୍ରତିହତ କରିପାରୁଛି, ସେଥିପାଇଁ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ବଡ଼ କଥା ହେଉଛି ଯେଉଁ ଲୋକମାନେ ମନରେ କିଛି ଆଶଙ୍କା ରଖୁଛନ୍ତି ଟିକାକୁ ନେଇକି, ସେ ମଧ୍ୟ ନିବେଦନ କରିଛନ୍ତି ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଆପଣମାନେ ଆସନ୍ତୁ ଏବଂ ଏଇ ଯେଉଁ ଟିକାକରଣ ପ୍ରକ୍ରିୟା ସାମିଲ ହୁଅନ୍ତୁ, ଏବଂ ଯିଏ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିଲେ ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ମଧ୍ୟ ନିଅନ୍ତୁ। କାରଣ ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଯଦି ନ ନିଅନ୍ତି, ତାହେଲେ କୌଣସି କାମ କରିବ ନାହିଁ ଯେଉଁ ଟିକା ନେଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ନିଶ୍ଚିତ ଭାବରେ କହିପାରିବା, କେଉଁଟି ନା କେଉଁଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସବୁ ପ୍ରକାର ଲୋକଙ୍କୁ ସଚେତନ କରୁଛନ୍ତି କିଭଳି ଲୋକ ଆଗ୍ରହ ହେବେ ଟିକା ନେବା ପାଇଁ, କିନ୍ତୁ ଲୋକମାନଙ୍କର କିଛି ଆଶଙ୍କା ରହୁଛି, ସେଥିପାଇଁ ସେ ମଧ୍ୟ ନିଜେ ନେଇଥିଲେ। ଆଜି ସେ ମଧ୍ୟ କହିଛନ୍ତି ଭ୍ୟାକ୍ସିନ୍ ନେଲା ପରେ, ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ନେଲା ପରେ ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଆପଣମାନେ ଆସନ୍ତୁ ଏବଂ ନିଅନ୍ତୁ ବୋଲି ମଧ୍ୟ ନିବେଦନ କରିଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସୂଚନା ପାଇଁ ବିଶ୍ୱଜିତ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତ March 1 ବରିଷ୍ଠ ନାଗରିକଙ୍କ ପାଇଁ ପ୍ରସ୍ତୁତି, କିନ୍ତୁ ତା ପୂର୍ବରୁ ଯେଉଁ 100% ଟାର୍ଗେଟ୍ ଆଚିଭ୍ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଖାସ କରି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ କୋଭିଡ୍ ୱାରିୟର ବା କରୋନା ଯୋଦ୍ଧା ଆଗଧାଡ଼ିର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟିକାକରଣ ସମ୍ପୂର୍ଣ୍ଣ ଭାବରେ କରାଯିବ। ବର୍ତ୍ତମାନ 4 ଲକ୍ଷ ଟିକାକରଣ ସରିଛି, କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ଯେଉଁ ସମସ୍ୟା ରହିଛି, ସେ ଉପରେ ମଧ୍ୟ ସରକାର ଫୋକସ୍ କରିବା ଆବଶ୍ୟକ, ଯୋଗ୍ୟତା କିଛି ସମୟ ତଳେ ବିଶେଷଜ୍ଞ ତାଙ୍କର ମତ ରଖୁଥିଲେ। ତ ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।